ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 24 ତାରିଖ ରବିବାର। ଆଜିର ଅଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ପଥ ଉତ୍ସବ, ଦୁଲୁକିବ ରାଜଧାନୀ ରାଜରାସ୍ତା, ଝୁମିବେ ସହରବାସୀ। ଆଜି ରାଜଧାନୀ ରାଜରାସ୍ତା ଦୁଲୁକିବ, ଆନନ୍ଦରେ ଝୁମିବେ ଭୁବନେଶ୍ୱରବାସୀ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେବେ ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠଙ୍କ ପର୍ଯ୍ୟନ୍ତ। ଭୁବନେଶ୍ୱର ମହାନଗର ନିଗମ ବିଏମସି ଅଞ୍ଚଳରେ ଧୁମଧାମରେ ପାଳିତ ହେବ ପଥ ଉତ୍ସବ। ବିଗତ ବର୍ଷଗୁଡ଼ିକ ଠାରୁ ଚଳିତ ବର୍ଷ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ପଥ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଏମସି କର୍ତ୍ତୃପକ୍ଷ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତ ଯୋଡ଼ାଯାତ୍ରା 2 ପାଇଁ କଂଗ୍ରେସର ପ୍ରସ୍ତୁତି। ଅରୁଣାଚଳରୁ ଆରମ୍ଭ, ଗୁଜରାଟରେ ଶେଷ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦେଶର ପୂର୍ବରୁ ପଶ୍ଚିମକୁ ଭାରତ ଯୋଡ଼ାଯାତ୍ରା ଆରମ୍ଭ କରିବା ପାଇଁ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଫଳରେ 2024 ସାଧାରଣ ନିର୍ବାଚନର ପ୍ରଚାରର କେନ୍ଦ୍ରବିନ୍ଦୁ ଏହା ହୋଇପାରିବ। ଅରୁଣାଚଳରୁ ଏହି ଯାତ୍ରା ଆରମ୍ଭ କରି ଗୁଜରାଟରେ ଶେଷ କରିବା ପାଇଁ ଯୋଜନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିସେମ୍ବର 30 ସୁଦ୍ଧା ସବୁ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ସିଏଚଏସଇ ର ନିର୍ଦ୍ଦେଶ। ଓଡ଼ିଶାରେ ଜାନୁଆରୀ 2ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଏବଂ ଫେବୃଆରୀ 16ରୁ ଥିଓରି ପରୀକ୍ଷା। ଏହା ପୂର୍ବରୁ ଡିସେମ୍ବର 30 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଖିଲାପ କଲେ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚଏସଇ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରର ସମସ୍ତ hall, practical room, office room, seal ପ୍ରଶ୍ନପତ୍ର ରହିବା ସ୍ଥାନ ଆଦିରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାସ୍କ ପିନ୍ଧିବା ସହ ଗହଳି ସ୍ଥାନକୁ ନ ଯିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। କେରଳରେ ବଢୁଥିବା କରୋନା ସଂକ୍ରମଣ ପୁରା ଦେଶରେ ଚିନ୍ତା ବଢାଇ ଦେଇଛି। ନୂଆ ଭାରିଆଣ୍ଟ JN.1 ପାଇଁ ଦେଶରେ କରୋନା ଗ୍ରାଫ ପୁଣି ଉପରମୁହାଁ ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମାଧ୍ୟମରେ 752ଟି କରୋନା ମାମଲା ଆସିଛି। ମେ 21 ପରେ ଏହି ସଂଖ୍ୟା ସର୍ବାଧିକ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 3 ତାରିଖରେ ଶେଷ ଥର ପାଇଁ ଓଡ଼ିଶାରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ପରେ 20 ଦିନର ବ୍ୟବଧାନ ପରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଗକୁ ନୂଆ ଭାରିଆଣ୍ଟ JN.1 କୁ ନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ବୟସ୍କ ଓ ଏକାଧିକ ରୋଗରେ ପୀଡିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିସହିତ ଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲକ୍ଷ୍ୟର ଖୁବ୍ ନିକଟରେ ଭାରତର ସୋଲାର ମିଶନ ଆଦିତ୍ୟ ଏଲୱାନ ଉପରେ ଇସ୍ରୋର ବଡ ସୂଚନା। ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ ଏଲୱାନ ବର୍ତ୍ତମାନ ସଫଳତାର ଖୁବ୍ ନିକଟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଭାରତର ଏହି ମିଶନ ସୂର୍ଯ୍ୟ ପୃଷ୍ଠରେ ପାଦ ଥାଇବ ବୋଲି ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ଇସ୍ରୋର ଅଧ୍ୟକ୍ଷ ସୋମନାଥ କହିଛନ୍ତି ଯେ ଆସନ୍ତା ଜାନୁଆରୀ 6 ତାରିଖ ସୁଦ୍ଧା ଆଦିତ୍ୟ ଏଲୱାନ ଲେଙ୍ଗ୍ରିଜିଅନ ପଏଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ଉଚିତ ସମୟରେ ଏହାର ସଠିକ ସୂଚନା ଦିଆଯିବ ବୋଲି କହିଛନ୍ତି ଇସ୍ରୋର ଅଧ୍ୟକ୍ଷ। ଭାରତୀୟ ବିଜ୍ଞାନ ସମ୍ମିଳନୀରେ ଗଣମାଧ୍ୟମ ସହ ଆଲୋଚନା କରିବା ସମୟରେ ଏ ନେଇ ସୂଚନା ଦେଇଛନ୍ତି ଇସ୍ରୋ ପ୍ରମୁଖ ଏସ୍ ସୋମନାଥ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉଠା ଜଳସେଚନ ଆବେଦନ ଅବଧି ବଢିଲା। କଥା ରଖିଲେ ସରକାର, ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶା ଉଠା ଜଳସେଚନ ନିଗମ ଦ୍ୱାରା ବିଜୁ କୃଷକ ବିକାଶ ଯୋଜନାରେ ଡିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟୁତ ସଂଯୋଗ ଓ ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବାକୁ ଆବେଦନ ପାଇଁ ଥିବା ଦରଖାସ୍ତ ଓ ପଞ୍ଜୀକରଣ ତାରିଖ ଘୁଞ୍ଚିଲା। ଡିସେମ୍ବର 22ରୁ 30କୁ ଘୁଞ୍ଚାଇଲେ ସରକାର। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ ଚାଷୀ। ଚାଷ ଜମିରେ ନଳକୂପ ଖୋଳିବା ପାଇଁ ଅନଲାଇନ ଆବେଦନ ତାରିଖ ପ୍ରଥମେ 16 ଥିଲା। କେବଳ ଗୋଟିଏ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ବିଭାଗ ତରଫରୁ ନିୟମ ଥିଲା। ଏହାପରେ ସମୟସୀମାକୁ 22 ତାରିଖକୁ ସମ୍ପ୍ରସାରଣ କରାଗଲା। କିନ୍ତୁ ଏହି ସମୟସୀମାକୁ ଆହୁରି ଅଧିକ ସମୟ ବଢାଇବା